ନମସ୍କାର। ଆଜି ଗୋଟେ ଛୋଟ ଅନୁଭୂତିରୁ ମୁଁ ଏ କବିତାଟିଏ ଆପଣମାନଙ୍କୁ ଶୁଣେଇବି। ପ୍ରଥମେ କବିତାଟି ଶୁଣାଇବା ପୂର୍ବରୁ, ଅନୁଭୂତିଟି କହିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ମତାମତରେ ମୋତେ ଆଉ ଟିକେ ଉତ୍ସାହିତ କରନ୍ତୁ। ଯେହେତୁ ମୁଁ କଲମକୁ ଭଲ ପାଏ, ଲେଖିବାକୁ ଭଲ ପାଏ ଆଉ ମୁଁ ପ୍ରାୟ ତିନୋଟି ଭାଷାରେ ଲେଖେ, ଓଡ଼ିଆ, ହିନ୍ଦୀ ଆଉ କେବେ କେବେ ଇଂରାଜୀ। ଇଂରାଜୀ ଓଡ଼ିଆରେ ଲେଖୁଥିଲା ବେଳେ ମୋର ସମଧର୍ମାମାନଙ୍କ ଭିତରୁ କିଛି ମୋତେ କହିଲେ, ଆପଣ ହିନ୍ଦୀ କବିତା ବହୁତ ବଢ଼ିଆ ଲେଖୁଛନ୍ତି, ବହୁତ ବଢ଼ିଆ ଆବୃତ୍ତି କରୁଛନ୍ତି, ଆପଣ ହିନ୍ଦୀରେ ରୁହନ୍ତୁ ଆଉ ହିନ୍ଦୀରେ ଆପଣ ବହୁତ ଆଗକୁ ଯିବେ। ମୁଁ ଶୁଣିଲି, ଚୁପ୍ ରହିଲି। କିଛି ଦିନ ପରେ ଏଠି ହିନ୍ଦୀ କବିତା ଲେଖୁଥିବା କିଛି ସମଧର୍ମାମାନେ ମୋତେ କହିଲେ, ଆପଣ ଓଡ଼ିଆରେ ବହୁତ ବଢ଼ିଆ ଲେଖୁଛନ୍ତି, ଓଡ଼ିଆରେ ବହୁତ ବଢ଼ିଆ ଆବୃତ୍ତି କରୁଛନ୍ତି, ତେଣୁ ଆପଣ ଓଡ଼ିଆ କବିତାରେ ରୁହନ୍ତୁ, ଆପଣ ଓଡ଼ିଆ କବିତାରେ ବହୁତ ବହୁତ ଆଗକୁ ଯିବେ। ବିଶ୍ୱାସ କରନ୍ତୁ, ମୁଁ ଦୁଇଟି ଯାକ କଥା ଶୁଣିଲି, ତଉଲିଲି ଆଉ ଚୁପ୍ ରହିଲି ଆଉ ସ୍ଥିର କଲି କି ଅସହିଷ୍ଣୁତା, ଈର୍ଷାର ଉର୍ଦ୍ଧ୍ୱରେ ଯାଇ ମୁଁ ଯାହା ଭଲ ପାଏ, ମୁଁ ଯାହା କରିବାକୁ ଭଲ ପାଏ, ତାହା ହିଁ କରିବି। ଆଉ ସେଇ ମୋହ ଟିକକକୁ ମୁଁ ମଧୁଶାଳାର ନାଁ ଦେଇଛି। ଆଉ ଏଇ କବିତା ମଧୁଶାଳାର ମୋହରେ ପ୍ରତିଟି ସେଇମାନଙ୍କ ପାଇଁ ଯେଉଁମାନେ ଜୀବନରେ ତାଙ୍କର ମୋହକୁ ସାର୍ଥକ କରିବାକୁ ଚାହାନ୍ତି। ମଧୁଶାଳାର ମୋହରେ। ଘନ କୁହୁଡ଼ି ଘେରାରେ ଏଠି ମୁହଁକୁ ଦିଶେନା ମୁହଁ, ମୁଁ କାକର ଟୋପାଟେ ପରି ଲାଖିଯିବି ଘାସ ପତରରେ। ତୁ ଦେଖାଉଥା ମୋତେ ଖସି ପଡ଼ିବାର ଭୟ, ମୁଁ ଏବେ ଉଡ଼ିବା ନିଶାରେ। ମୁଁ କେବେଠୁ ବାଛୁନି ଆଉ ସତ ମିଛର ଫରକ, କାଳେ ହଜିଯିବ ମୋରୁ ମୁଁଟି। କିଛି ଉଡ଼ିଯିବ ବର୍ଷା ପୂର୍ବରୁ, ବାକି ବହିଯିବ କିଛି। ଯୁଆଡ଼କୁ ନେଇଯିବ ଆଖି, ମୁଁ ସେଇଠି ଗଢ଼ିବି ଆକାଶ। ସବୁ ଇତିରୁ ଆରମ୍ଭ ଲେଖିବି, ମେଣ୍ଟେଇବି ପବନର ଶୋଷ। ଅଚିହ୍ନା ତ ଚିହ୍ନା ହେବେ, ଚିହ୍ନା ମିଶିଯିବେ ଅଚିହ୍ନା ଭିଡ଼ରେ, ଏ ତ ସାଧାରଣ କଥା। କ୍ଷଣ କ୍ଷଣ ନୂଆ ଏ ପୃଥିବୀ, ମୁଁ କହୁଛେ ପୃଥିବୀ ବାହାରେ। କ୍ଷଣ କ୍ଷଣ ନୂଆ ଏ ପୃଥିବୀ, ମୁଁ କହୁଛେ ପୃଥିବୀ ବାହାରେ। ଆଉ ହଁ ନାହିଁର ମଝି ଦରିଆରେ ଜିଇଁ ହୁଏନି ମ। ଇଚ୍ଛାର ଜହର ମିଠାଠୁ ବି ମିଠା, ଅନିଚ୍ଛାର ଅମୃତ ପିଇ ହୁଏନି ମ। ଯା ଯା ବାଟବଣା କରିବାକୁ, ତୁ ତିଆରୁଥା ରାସ୍ତା ପରେ ରାସ୍ତା, ମୁଁ ଥାପି ସାରିଲିଣି ପାଦ ଇପ୍ସିତ ଇଲାକାରେ। ଯା ବାଟବଣା କରିବାକୁ, ତୁ ତିଆରୁଥା ରାସ୍ତା ପରେ ରାସ୍ତା, ମୁଁ ଥାପି ସାରିଲିଣି ପାଦ ଇପ୍ସିତ ଇଲାକାରେ। ତୁ ଜାଣୁ କି ନ ଜାଣୁ, ହଜିବାର ଭୟ ଲୁଟେ ନା ଖୋଜିବାର କଳା, ଆଉ ଖୋଜିବାର କଷ୍ଟ କିଣେ ନା ହଜିବାର ବେଳା। ତୁ ଜାଣୁ କି ନ ଜାଣୁ, ଆକାଶର ଲୁହ ପୁଣି ଆକାଶ ଆଖିରେ, ଆଉ ସମୁଦ୍ରର ଅଭିମାନ ମିଶିଯାଏ ସମୁଦ୍ର ଛାତିରେ। ଯା ଯା ଖେପୁଥା ଜାଲ, ଫିଙ୍ଗୁଥା ଟେଳା, ମୁଁ ହସି ହସି ପିଇପାରେ ଘୃଣାର ଗିଲାସ। ଝଡ଼ ତୁଫାନର ଧସ ସହିପାରେ ବେଶ୍ ନୀରବରେ, ମୁଁ ଏବେ ମୋ ମଧୁଶାଳର ମୁହଁରେ। ମୁଁ ଏବେ ମୋ ମଧୁଶାଳର ମୁହଁରେ। ଆଶା କରୁଛି ଆପଣ ଆପଣଙ୍କର ମଧୁଶାଳର ମୁହଁରେ ପଡ଼ିବେ। କୌଣସି ଅସହିଷ୍ଣୁତା, କୌଣସି ଈର୍ଷାର ଶିକାର ନ ହୋଇ ଆପଣଙ୍କର ମଧୁଶାଳାର ମୁହଁରେ ମଧୁଶାଳାକୁ ପାଇବାର ନିଚ୍ଛକ ଇଚ୍ଛାଟେ କରିବେ। ଧନ୍ୟବାଦ। ଏଇ କବିତାଟି ମୋର ପଶ୍ଚିମ ପବ୍ଲିକେସନ୍ ଦ୍ୱାରା ପ୍ରକାଶିତ ହେଇଥିବା ବହି ଯାହା କୁହେ ନା ଆଇନାରୁ। ଆପଣମାନଙ୍କ ଠାରୁ ଢେର ଭଲ ପାଇବା ପାଇଛି ଯାହା କୁହେ ନା ଆଇନା। ଆଉ ଆଶା କରୁଛି ଏବେ ଏବେ ପ୍ରକାଶିତ ହୋଇଥିବା ମୋର ଟୋପେ କାକରର ମୁହଁକୁ ଆପଣ ସେତିକି ଭଲ ପାଇବା ଦେବେ, ସେତିକି ପ୍ରେମ ଦେବେ, ସେତିକି ମତାମତ ଦେଇ ଉତ୍ସାହିତ କରିବେ। ଆଉ ବହିର ଡେସ୍କ୍ରିପସନ୍, ଆମାଜନର ଲିଙ୍କ୍ ମୁଁ ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଶେଷରେ ମୋତେ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ନମସ୍କାର।